ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 15/10/2023 ରବିବାର, ଆଶ୍ୱିନ ମାସ, ଶୁକ୍ଳପକ୍ଷ ପ୍ରତିପଦା, ନବରାତ୍ରି ଆରମ୍ଭ। ଆଜି ନବରାତ୍ରିର ପ୍ରଥମ ଦିବସୀୟ ପୂଜା, ମାଆଙ୍କର ଶୈଳପୁତ୍ରୀ ପୂଜା, ଅର୍ଥ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ବାହାରକୁ ବିଜେ ଏବଂ ଶାରଦୀୟ ନବଦିନ ପୂଜା ଆରମ୍ଭ। ବିରଜା ଦେବୀଙ୍କର ରଥ ପ୍ରତିଷ୍ଠା ଆଜି ଭଳି ଦିନରେ, ଶାରଦୀୟ ଦୁର୍ଗା ପୂଜା। ଭାଦ୍ର ମାସେ ପଡ଼େ ଇନ୍ଦୁ ପୂର୍ଣ୍ଣିମା, ଲୋ ଗଗନରେ ପୂର୍ଣ୍ଣ ଇନ୍ଦୁ, ଶାରଦ ଚନ୍ଦ୍ରିକା ଦିଶେ ଦାଉ ଦାଉ, ବରଷ କି ସୁଧା ବିନ୍ଦୁ। ସଦେ ଯେମିତି ସୁଧା ବିନ୍ଦୁ ବର୍ଷା କରୁଛି। ଆଶ୍ୱିନ ମାସରେ ଦଶହରା ପର୍ବ, ବର୍ଷର ଶ୍ରେଷ୍ଠ ପାର୍ବଣ, ଛଅ ମାସେ ବରଷେ ସଂଗ୍ରାମେ ଫେରନ୍ତି ବିଦେଶ ପ୍ରବାସୀ ଗଣ। କିନ୍ତୁ କଥା ଏଠି କ'ଣ ନା, ଆଜିଠାରୁ ନବରାତ୍ରିର ପ୍ରଥମ ଦିବସୀୟ ପୂଜା ଆରମ୍ଭ। ମାଆଙ୍କୁ ଶୈଳପୁତ୍ରୀ ରୂପରେ ପୂଜା କରାଏ। ଶୈଳ ଅର୍ଥ ପର୍ବତ, ପର୍ବତ କିଏ ସେ ନା ହିମାଳୟ, ହିମାଳୟଙ୍କ କନ୍ୟା, ଯିଏକି ପର୍ବତଙ୍କ କନ୍ୟା ମା ପାର୍ବତୀ। ଆମେ ତାଙ୍କୁ ପ୍ରଣାମଟିଏ ଜଣାଇବା ସକାଳୁ ସକାଳୁ ମା ଶୈଳପୁତ୍ରୀଙ୍କି। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧ କ୍ରେତ ଶେଖରାମ, ଭେଷାରୂଢ଼ ସୁଲଧରାମ, ଶୈଳପୁତ୍ରୀମ ୟଶୋସ୍ୱିନୀମ୍। ଅର୍ଥାତ୍ ଏଠି ମା ମଧ୍ୟ ଗୃଷାରୂଢ଼ା ଶୈଳପୁତ୍ରୀ। ମା ଶୈଳପୁତ୍ରୀ ହେଲେ କାହିଁକି ପ୍ରଶ୍ନ ଆସେ। ଆମେ ଶୈଳପୁତ୍ରୀ ରୂପରେ ପ୍ରଥମ ଦିବସୀୟ ମା ଶୈଳପୁତ୍ରୀ ରୂପରେ ମାଙ୍କୁ କାହିଁକି ପୂଜା କରିବା ନା? ପ୍ରଥମ କଥା, ଦକ୍ଷ ରାଜାଙ୍କ କନ୍ୟା, ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ଥିଲେ ଯେତିକି ଉଦ୍ଭ୍ରାନ୍ତ, ହିମାଳୟ ଥିଲେ ସେତିକି ସରଳ। ଅର୍ଥାତ୍ ଦକ୍ଷ ଯେତିକି ଉଦ୍ଭ୍ରାନ୍ତ, ହିମାଳୟ ସେତିକି ସ୍ଥିର। ତେଣୁ ଦକ୍ଷଙ୍କ ଘରେ ଯିଏ ଜନ୍ମ ନେଇଥିଲେ ସତୀ, ସତୀଙ୍କ ଦେହାବସାନ ପରେ ତାଙ୍କ ସ୍ୱରୂପ ଜନ୍ମ କୋଟି ଲଗି ରଗର ହମାରି, ବରଂ ଶମ୍ଭୁନ ଚର ହଉଁ କୁମାରୀ, ଯିଏ କହିଥିଲେ ସେ ଆସି ଜନ୍ମ ଲାଭ କଲେ ପର୍ବତଙ୍କ। ଅର୍ଥାତ୍ ପର୍ବତ ଯା, ଶୈଳ ଯା, ତାଙ୍କୁ ଏସବୁ ନାମରେ ଆଖ୍ୟା ଦିଆଯାଏ। ତେଣୁକରି ଏ ସବୁଜର ଯେଉଁ ଶରତ ଋତୁ, ଯିଏ ସବୁଜିମାର ଋତୁ, ଶ୍ୟାମଳ ଋତୁ, ନିର୍ମଳ ଋତୁ, ବିଶୋଧ ଚନ୍ଦ୍ର ଦର୍ଶନ କରିବାର ଋତୁ ଏବଂ ଜଳ ବିଶୋଧନ ସମୟର ଋତୁ, ପୁଣି ଶସ୍ୟ ଶ୍ୟାମଳାର ଋତୁ, କୃଷକ ଆନନ୍ଦର ଋତୁ, ଏ ଋତୁରେ ମା ସର୍ବପ୍ରଥମେ ଧରାବତରଣ କଲେ କେଉଁଠି ନା ଶୈଳପୁତ୍ରୀ ରୂପରେ। କାହା ଘରେ ନା ହିମାଳୟଙ୍କ ଘରେ। ଏଇ ଯେଉଁ ଆଶ୍ୱିନ ମାସ, ଏଥିରେ ପାଞ୍ଚଟି ଉପାସନା ଦେଖିବାକୁ ମିଳେ। ପାଞ୍ଚଟି ପୁଣି ଉପାସନା କ'ଣ ନା ଯୁଗ୍ମ ଉପାସନା। ପାଞ୍ଚ ଯୁଗ୍ମ ଉପାସନା କ'ଣ ନା, ଗୋଟିଏ ପିତୃଯାନ ଏବଂ ଗୋଟିଏ ଦେବଯାନ, ଆଉ ଗୋଟିଏ ଆପଣ କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା, ପୁଣି ଗୋଟିଏ ପାଇବେ କ'ଣ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବିମଳା, ତାପରେ ପାଇବେ କ'ଣ ମା ପାର୍ବତୀ ଏବଂ କାର୍ତ୍ତିକେୟ, ଆଉ ଗୋଟିଏ ହେଲା ମନ୍ତ୍ର ଏବଂ ତନ୍ତ୍ର। ଅର୍ଥ କ'ଣ ଏଠି ଗୋଟିଏ କଥା ବୁଝିଗଲେଣି, ମା ପାର୍ବତୀ ଆଉ କାର୍ତ୍ତିକେୟ କେମିତି ପାଇଲେ? ଆଜ୍ଞା ନିଶ୍ଚିତ, ମା ପାର୍ବତୀଙ୍କର ଉପାସନା ନବରାତ୍ରି ଏବଂ କାର୍ତ୍ତିକେୟ କୁମାର ପୂର୍ଣ୍ଣମୀ, ଦାମୋଦର ବେଶ ମହାପ୍ରଭୁ ଆରମ୍ଭ ହୋଇଯାଆନ୍ତି କୁମାର ପୂର୍ଣ୍ଣମୀ ଠାରୁ ପାଞ୍ଚ ଦିନ ପୂର୍ବରୁ। ପୁଣି ଏଠି ଯୁଗ୍ମ ଉପାସନା ମା ବିମଳା, ମହାପ୍ରଭୁଙ୍କର ଦୁର୍ଗା ମାଧବ ଉପାସନାରେ ମାଧବଙ୍କର ଯେଉଁ ଯାତ୍ରା, ନାରାୟଣୀ ମନ୍ଦିରକୁ ଯାତ୍ରା, ୟାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ତେବେ ଶୈଳପୁତ୍ରୀ ମା, ଯିଏକି ପର୍ବତରାଜ ହିମାଳୟଙ୍କ କନ୍ୟା ରୂପରେ ଜନ୍ମ ନେଇଥିବାରୁ ଶୈଳପୁତ୍ରୀ ହେଉଛନ୍ତି ନବଦୁର୍ଗାଙ୍କ ଭିତରେ ପ୍ରଥମ ଦୁର୍ଗା। ଏବଂ ଏଠି ଗୋଟିଏ ଶ୍ରେଷ୍ଠ କଥା, ମା ବୃଷବାହିନା ଏବଂ ଦକ୍ଷିଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ ମା ଧରିଥାନ୍ତି ପଦ୍ମ। ତେଣୁ ପ୍ରଥମ ଦିବସର ଉପାସନାରେ ସାଧକ ବା ଯୋଗୀ ବା ଯୋଗ ସାଧକମାନେ ନିଜ ମନକୁ ମୂଳାଧାର ଚକ୍ରରେ ରଖିଥାନ୍ତି। ତେଣୁ ନବରାତ୍ରିର ପ୍ରଥମ ଦିବସରେ ଆମେ ସେଇ ମା ଶୈଳପୁତ୍ରୀଙ୍କୁ ମୁଣ୍ଡିଆଟିଏ ମାରି ଏତିକି କହିବା, ହେ ମା ଶୈଳପୁତ୍ରୀ, ହେ ମା ଅମ୍ବେ, ମା ଜଗଦମ୍ବେ, ମା ପାର୍ବତୀ, ଟିକେ ଆମ ଉପରେ କୃପା କରିଥାଅ। ତାହିଁ ହେବ ମାଙ୍କ ପ୍ରତି ଶ୍ରେଷ୍ଠ ଭକ୍ତି ନିବେଦନ।